ବନ୍ଧୁଗଣ, ଯେତେବେଳେ ଜିତେନ୍ଦ୍ରଙ୍କୁ ହ୍ୱିଲ୍ ଚେୟାରରେ ବସେଇକରି ଏଠିକି ଅଣାଗଲା, ମୋର ମନେ ପଡ଼ିଲା ଯେ ଆମେ ଯେତେବେଳେ ଯୁବକ ଥିଲୁ ସେତେବେଳେ ଆମର ଜଣେ ହିରୋ ଥିଲେ, ତାଙ୍କ ନାଁ ଥିଲା ଜିତେନ୍ଦ୍ର। ତାଙ୍କୁ କୁହାଯାଉଥିଲା ଜମ୍ପିଂ ଜିତେନ୍ଦ୍ର। ମୁଁ ଜିତେନ୍ଦ୍ରଙ୍କ କଥା ଶୁଣିଲା ପରେ, ପଢ଼ିଲା ପରେ ମୋତେ ଲାଗିଲା ବୋଧେ ଦି ରିଅଲ୍ ହିରୋ ଇଜ୍ ଜିତେନ୍ଦ୍ର, ହି ଇଜ୍ ଦ ରିଅଲ୍ ହିରୋ। ଏବଂ ଯେଉଁମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା, ଅଭିନନ୍ଦନ ଦିଆଗଲା, ଇଚ୍ ୱାନ୍ ଅଫ୍ ଦେମ୍ ଇଜ୍ ଏ ହିରୋ ଆଣ୍ଡ୍ ଏ ହିରୋ ଇନ୍ ହିଜ୍ ଓନ୍ ଏରିଆ, ହର୍ ଓନ୍ ଏରିଆ। ଏବଂ ଏସବୁ ଏ ସମସ୍ତଙ୍କୁ ଦେଖିଲା ପରେ, ସେମାନଙ୍କ କଥା ଶୁଣିଲା ପରେ ମୋତେ ଲାଗିଲା ୟେସ୍ ୱି କ୍ୟାନ୍। ତେଣୁ ଯେଉଁ ଉଦ୍ୟୋକ୍ତାମାନେ ୟେସ୍ ୱି କ୍ୟାନ୍ ଅନୁଷ୍ଠାନର ଯେଉଁମାନେ ଶିଶିର ସାହୁ, ଶିଶିର ଇଜ୍ ଭେରି ଇମାଜିନେଟିଭ୍ ପର୍ସନ୍, ଭେରି କ୍ରିଏଟିଭ୍, ଭେରି ଇନୋଭେଟିଭ୍। ଏବଂ ଏଇ ଯେଉଁ ଆଇଡ଼ିଆ ସେ ଆଜି ଏଠି ଉପସ୍ଥାପିତ କଲେ, ଏବଂ ଯେଉଁମାନେ ଓଡ଼ିଶାର ବିଭିନ୍ନ କର୍ଣ୍ଣର୍ରେ ରିମୋଟ୍ ଏରିଆଜ୍ ଯେଉଁଠି ଆମେ ପହଞ୍ଚି ପାରିବା ନାହିଁ, ଯେଉଁ କାମ ସବୁ କରୁଛନ୍ତି ତାକୁ ଏଠି ରେକଗ୍ନିସନ୍ ଦିଆଗଲା। ଏବଂ ରେକଗ୍ନିସନ୍ ଗୋଟେ ହେଉଛି ହ୍ୟୁମାନ୍ ନିଡ୍, ଆମେ ଅନେକ ସମୟରେ ରିଅଲାଇଜ୍ କରିପାରୁନାହିଁ ଯେ ଯେତେ ଯେଉଁ ହାଇରାର୍କି ଅଫ୍ ହ୍ୟୁମାନ୍ ନିଡ୍ସ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ନିଡ୍ ହେଉଛି ରେକଗ୍ନିସନ୍। ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି ତାଙ୍କୁ ଆମେ ରେକଗ୍ନିସନ୍ ଦେବା, ତାଙ୍କୁ ଆପ୍ରିସିଏସନ୍ କରିବା, ତାଙ୍କ ପାଖରେ ଠିଆ ହେବା ଏବଂ ତାଙ୍କ ପିଠିରେ ହାତ ଦେବା, କାନ୍ଧରେ କାନ୍ଧ ମିଶାଇବା, ତାଙ୍କୁ ଏକ୍ସଟେଣ୍ଡ ଆମର ଯେତିକି ଆମେ ସାହାଯ୍ୟ ସହଯୋଗ କରିପାରିବା ଦେବା, ଏଇଟା ହେଉଛି ରିଅଲ୍ ରେକଗ୍ନିସନ୍। ଏବଂ ଏ ରେକଗ୍ନିସନ୍ ଯଦିଓ ସେମାନଙ୍କର ଦରକାର ନାହିଁ, ଆବଶ୍ୟକତା ନାହିଁ, ହୁଏତ ସେମାନେ କହିପାରନ୍ତି ଆମର ଆବଶ୍ୟକତା ନାହିଁ, କିନ୍ତୁ ପୃଥିବୀର ଜଣେ ବଡ଼ ସାଇକୋଲୋଜିଷ୍ଟ ସେ କହୁଛନ୍ତି ରେକଗ୍ନିସନ୍ ଇଜ୍ ଏ ଭେରି ଇମ୍ପୋର୍ଟାଣ୍ଟ ହ୍ୟୁମାନ୍ ନିଡ୍। ଯେଉଁମାନେ ଆଜି ଯେଉଁ 50 ଜଣଙ୍କୁ ଆଜି ସମ୍ବର୍ଦ୍ଧନା ଏଠି ଦିଆହେଉଛି, ଅଭିନନ୍ଦନ ଦିଆଗଲା, ଆପଣମାନଙ୍କ ମନେ ଥିବ କି ନାହିଁ ମୁଁ କହିପାରୁନି, ଜଷ୍ଟ ମନେ ପକାଇ ଦେଉଛି, ଯେତେବେଳେ ସଚିନ ତେନ୍ଦୁଲକରଙ୍କୁ ଭାରତରତ୍ନ ଉପାଧି ଦିଆଗଲା, ଭାରତରତ୍ନ ଉପାଧି ଆନାଉନ୍ସ ହେଲା ଏବଂ ଆନାଉନ୍ସ ହେଲା ପରେ ତାଙ୍କୁ ସାମ୍ବାଦିକମାନେ ଭେଟିଲେ, ସେ କହିଲେ ହ୍ୱାଟ୍ ଇଜ୍ ୟୁର ରିଆକ୍ସନ୍। ସଚିନ ତେନ୍ଦୁଲକର କହିଲେ ମୁଁ ଆଇ ଆମ୍ 99% ହାପି ଯେ ମୋତେ ଦିଆଗଲା। ସେ କହିଲେ ହ୍ୱାଟ୍ ଇଜ୍ ଦ 1%? 1% ହେଉଛି ମୋର ଯିଏ କ୍ରିକେଟର ଗୁରୁ, ସେ ହେଉଛନ୍ତି ମିଷ୍ଟର ଅଚରେକର। ଅଚରେକର ଇଜ୍ ତାଙ୍କର କ୍ରିକେଟ ଗୁରୁ, ସଚିନ ତେନ୍ଦୁଲକର ହେଉଛି, ସଚିନ ତେନ୍ଦୁଲକରଙ୍କୁ ଟ୍ରେନ୍ କରିଥିଲେ। ସେ କହିଲେ ମୁଁ ଯେତେ ଖେଳିଲି, ଯେତେ ଆୱାର୍ଡ଼ ପାଇଲି, ସାର୍ କେବେ ଥରେ କହିଲେ ନାହିଁ ଯେ ସଚିନ ୱେଲ୍ ଡନ୍। ଆଜି ପର୍ଯ୍ୟନ୍ତ ମଧ୍ୟ ସାର୍ କହିନାହାନ୍ତି, ମୁଁ ଭାରତ ରତ୍ନ ପାଇସାରିଲା ପରେ ମଧ୍ୟ ସାର୍ ଏପର୍ଯ୍ୟନ୍ତ ମଧ୍ୟ ମୋତେ କହିନାହାନ୍ତି ଯେ ସଚିନ ୱେଲ୍ ପ୍ଲେଡ୍, ଭେରି ଗୁଡ୍, ୱେଲ୍ ଡନ୍, ଥ୍ୟାଙ୍କ ୟୁ, କଙ୍ଗ୍ରାଚୁଲେସନ୍ସ, ନଟ୍ ଏ ସିଙ୍ଗଲ୍ ୱାର୍ଡ଼। ସୋ ତାଙ୍କ ଇଣ୍ଟରଭ୍ୟୁ ଯେତେବେଳେ ଫ୍ଲାସ୍ ହେଲା, ଅଚରକର ଅଲସୋ ୱାଜ୍ ଲିସନିଂ ଆଣ୍ଡ୍ ଇଜ୍ ଭିୟୁଇଙ୍ଗ ଦିସ୍। ସେ ସାଙ୍ଗେ ସାଙ୍ଗେ ଟେଲିଫୋନ୍ ଉଠାଇଲେ ଏବଂ ସଚିନ ତେନ୍ଦୁଲକରଙ୍କୁ କହିଲେ, ସଚିନ ରିଅଲି ଆଇ ୟୁ ମଷ୍ଟ ଫର୍ଗିଭ୍ ମି, ଆଇ ନେଭର୍ ରିଅଲାଇଜ୍ ଦ୍ୟାଟ୍ ଦିସ୍ ଇଜ୍ ଏ ନିଡ୍। ମୁଁ ଭାବୁଥିଲି ତୁମକୁ ତ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ମୁଁ କାହିଁ ଆପ୍ରିସିଏଟ୍ କରିବି, ମୁଁ ଆପ୍ରିସିଏଟ୍ ନକଲେ ଚଳିବନି। ସେ କହିଲେ, ସାର୍ ୟୁ ଆର୍ ମାଇ ଗୁରୁ, ୟୁ ଆର୍ ମାଇ ଟିଚର୍, ଯେତେ ଆପ୍ରିସିଏସନ୍ ମିଳିଲେ ମଧ୍ୟ ଯଦି ଗୁରୁ ଡଜେଣ୍ଟ ଆପ୍ରିସିଏଟ୍, ଦେନ୍ ଇଟ୍ ଇଜ୍ ନଥିଙ୍ଗ। ସୋ ସଚିନ ୱାଜ୍ ଭେରି ହାପି ଦ୍ୟାଟ୍ ନଟ୍ ବିକଜ୍ ହି ଗଟ୍ ଭାରତରତ୍ନ, ବଟ୍ ବିକଜ୍ ଅଚରେକର ଫାଇନାଲି ହିଜ୍ ଗୁରୁ, ହିଜ୍ ଟିଚର୍ ଅଚରେକର ଫାଇନାଲି ଆପ୍ରିସିଏଟେଡ୍। ସୋ ଇଟ୍ ଇଜ୍ ଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମ ଅନେକ ସମୟରେ ଆମେ ଭୁଲିଯାଉ, ଇଭିନ୍ ଇନ୍ ଦ ଫ୍ୟାମିଲି ଅଲସୋ, ନର୍ମାଲି ଇଭିନ୍ ଫ୍ୟାମିଲି ଅଲସୋ, ଚିଲଡ୍ରେନ୍, ହଜବେଣ୍ଡ, ୱାଇଫ୍, ଆମେ ଯେତେବେଳେ ଏକାଠି ରହେ, ସୋ ୱି ସମଟାଇମ୍ସ ଫର୍ଗେଟ୍ ଟୁ ଆପ୍ରିସିଏଟ୍ ଇଚ୍ ଅଦର୍, ଟୁ ରେକଗ୍ନାଇଜ୍ ଇଚ୍ ଅଦର୍, ଟୁ ସେ ଜଷ୍ଟ ଟୁ ୱାର୍ଡ଼ସ୍ ଥ୍ୟାଙ୍କ ୟୁ, ଦ୍ୟାଟ୍ ଅଲସୋ ୱି ଫର୍ଗେଟ୍। ସୋ ଥ୍ୟାଙ୍କ ୟୁ ଶିଶିର, ୟେସ୍ ୱି କ୍ୟାନ୍, ୟେସ୍ ୱି କ୍ୟାନ୍। ଏଥିରେ 3ଟା ପଜିଟିଭ୍ ୱାର୍ଡ଼ ଅଛି,
ଗୋଟେ ହେଉଛି ୟେସ୍, ଗୋଟେ ଲୋକର କ୍ୟାରେକ୍ଟରକୁ କେମିତି ତୁମେ ଜାଣିବ, ସେଇଟା ପଜିଟିଭ୍ ଲୋକ ନା ନେଗେଟିଭ୍ ଲୋକ, ତା'ର ଗୋଟେ ମାପଦଣ୍ଡ ହେଲା ଯେ ସିଏ ଦିନକରେ କେତେଥର ୟେସ୍ କହୁଛି ଆଉ କେତେଥର ନୋ କହୁଛି, କେତେଥର ସେ ୟେସ୍ କହୁଛି କେତେଥର ନୋ କହୁଛି। ଯଦି ୟେସ୍ର ସଂଖ୍ୟା ନୋଠୁ ଅଧିକା ହେଲା ତାହେଲେ ଜାଣିବ ଯେ ସି ଇଜ୍ ଏ ପଜିଟିଭ୍ ମାଇଣ୍ଡେଡ୍ ପର୍ସନ୍। ସେକେଣ୍ଡ, ଉଇ ଗଣିମ, ଗୋଟେ ଲୋକ ଦିନକରେ କେତେଥର କହୁଛି ଆଇ, କେତେଥର କହୁଛି ଉଇ। ଯଦି ସେ ବେଶୀ ଥର କହିଲା ଉଇ ଏ କମ୍ ଥର କହିଲା ଆଇ ତାହେଲେ ଜାଣିବ ହିଜ୍ ଏ ପଜିଟିଭ୍ ପର୍ସନ୍। ଆଜି ଯଦି ସଦାବେଳେ କହିଲା ଆଇ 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 ତାହେଲେ ଇଜ୍ ଆର୍ ଇଗୋଷ୍ଟିଭ୍ ପର୍ସନ୍, ନେଗେଟିଭ୍ ପର୍ସନ୍। ଦି ସେକେଣ୍ଡ, ୟେସ୍ ଉଇ କ୍ୟାନ୍, ତାକୁ ୟୁ ୱାଚ୍ ଦି ପର୍ସନ୍, ସେ ତା'ର ବିହେଭିଅର୍, ସେ ମୁଁ କେତେଥର ସେ କହୁଛି ଏଇଟା ମୁଁ ପାରିବି ଆଉ କେତେଥର କହୁଛି ଏଇଟା ମୁଁ କରିପାରିବିନି। ଯଦି ସିଏ ଶହେ ଥରରୁ ଏକାବନ ଥର କହିଲା ପାରିବିନି ଏବଂ ଅଣଚାଶ ଥର କହିଲା ପାରିବି ତାହେଲେ ସେ ପାରିବନି, ସେ ପାରିବନି। ଯଦି ସିଏ କହିଲା ମୁଁ ପାରିବି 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 ତା'ର ଅଧିକ ସଂଖ୍ୟା ହେଲା ତାହେଲେ ସେ ନିଶ୍ଚୟ ପାରିବ। ୟେସ୍ ୱି କ୍ୟାନ୍, ୟେସ୍ ୱି କ୍ୟାନ୍। 2008 ଓବାମା ଯେତେବେଳେ ଇଲେକ୍ଟେଡ଼୍ ହେଲେ, ଆପଣମାନଙ୍କର ମନେଥିବ ପ୍ରେସିଡେଣ୍ଟ ବରାକ ଓବାମା, ପ୍ରଥମ ଥର କରି ପ୍ରଥମ ଥର ପାଇଁ ଜଣେ ଆମେରିକାରେ ଜଣେ ଆଫ୍ରିକାନ୍ ବ୍ଲାକ୍ ପର୍ସନ୍ ଉଥ ଆଫ୍ରିକାନ୍ ଓରିଜିନ୍ ଯେତେବେଳେ ସେ ପ୍ରେସିଡେଣ୍ଟ ହେଲେ, ସିଏ ତାଙ୍କର ପ୍ରଥମ ଯେଉଁ ସ୍ପିଚ୍ ଦେଇଥିଲେ ସେ କହିଥିଲେ, ସେ ଏଇ କଥା କହିଥିଲେ, ୟେସ୍ ୱି କ୍ୟାନ୍, ୟେସ୍ ୱି କ୍ୟାନ୍। ଯେଉଁମାନଙ୍କୁ ଆମେ ଏଠି ସମ୍ମାନିତ କଲେ, ସମୟ ବାବୁ ଗୋଟେ ବଡ଼ କଥା କହିଥିଲେ, ଇଟ୍ସ ଏ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ, ସେ କହିଲେ ଯେ ପରିବର୍ତ୍ତନ ହିଁ ଏକମାତ୍ର ସତ୍ୟ, ଏକମାତ୍ର ସତ୍ୟ। ଏଇଥିପାଇଁ ଯାହା ଆଜି ହେଇଛି 3000, ଦିସ୍ ଇଜ୍ ଦ ଥାର୍ଡ଼ ମିଲେନିୟମ୍, 21st century, ଯେ 21st century ଆମେ ଯାହା ଯାହା ଦେଖୁଛେ ସେସବୁ ପରିବର୍ତ୍ତନ ହିଁ ଫଳ। ଆମେ ଯେଉଁଠି ଠିଆ ହେଇଛେ, ଯେଉଁ ବିଷୟ, ଯେଉଁ ଇନ୍ଷ୍ଟ୍ରୁମେଣ୍ଟ ୟୁଜ୍ କରୁଛେ, ଯେଉଁ ଜାଗାରେ ଅଛେ, ଯାହା ଶୁଣିଛେ, ଯେଉଁଠି ବସିଛେ, ଯେଉଁ କଥା ପଢ଼ୁଛେ, ଦିସ୍ ଇଜ୍ ଅଲ୍ ଦି କଣ୍ଟ୍ରିବ୍ୟୁସନ୍ ଅଫ୍ ଚେଞ୍ଜ। ପରିବର୍ତ୍ତନ ହିଁ ଏକମାତ୍ର ସତ୍ୟ ଏବଂ ପରିବର୍ତ୍ତନ ନିଶ୍ଚୟ ହେବ, ପରିବର୍ତ୍ତନକୁ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ପରିବର୍ତ୍ତନ ବେଳେବେଳେ ଆଇଡ଼ିଆରେ ରହିଯାଏ, ଅନେକ କଥା ବେଳେବେଳେ ଆପଣମାନେ ଜାଣିଥିବେ। ୱାଇଲ୍ଡ ସୋସିଆଲ୍ ଫିଜିକ୍ସ ବୋଲି ଗୋଟେ ନୂଆ ସବଜେକ୍ଟ ଏବେ ଅଛି ହେଲାଣି, ଆଗରୁ ତ ଫିଜିକ୍ସ ସାଇନ୍ସ ସବଜେକ୍ଟ, କିନ୍ତୁ ଏବେ ସୋସିଆଲ୍ ଫିଜିକ୍ସ ଯେଉଁମାନେ ଷ୍ଟଡି କରୁଛନ୍ତି ସେମାନେ କହୁଛନ୍ତି ପରିବର୍ତ୍ତନଟା କେମିତି ହେଉଛି। ପରିବର୍ତ୍ତନ ପ୍ରୋସେସ୍ ହେଉଛି ଯେ ପ୍ରଥମେ ୟୁ ହାଭ୍ ଏ ୱାଇଲ୍ଡ ଇମାଜିନେସନ୍, ଗୋଟେ ୱାଇଲ୍ଡ ଇମାଜିନେସନ୍, ଗୋଟେ ଗୋଟେ ଅଜବ ଗୋଟେ ଆମର ଇମାଜିନେସନ୍ ମନରେ ବାହାରିବ, ଯେଉଁଟାକି ସମ୍ଭବ ଜମା ନୁହଁ ଲାଗିବ, ଗୋଟେ ଅଜବ କଳ୍ପନା, ଅବାସ୍ତବ କଳ୍ପନା, ତ ୱାଇଲ୍ଡ ଇମାଜିନେସନ୍। ପରିବର୍ତ୍ତନ ଆଗ ଆସେ ୱାଇଲ୍ଡ ଇମାଜିନେସନ୍ ହେଇକିରି, ଆଗ ଆସିବ ୱାଇଲ୍ଡ ଇମାଜିନେସନ୍ ହେଇକିରି, ଦେନ୍ ଫ୍ରମ୍ ୱାଇଲ୍ଡ ଇମାଜିନେସନ୍ ସ୍ଲୋଲି ସ୍ଲୋଲି ଇଟ୍ ବିକମ୍ସ ଏ ଥଟ୍, ତ ଆମେ ତା ବିଷୟରେ ଚିନ୍ତା କରିବାକୁ ଆରମ୍ଭ କରେ। ସୋ ଫ୍ରମ୍ ୱାଇଲ୍ଡ ଇମାଜିନେସନ୍ ଟୁ ଥଟ୍, ତାପରେ ଫ୍ରମ୍ ଥଟ୍ ସ୍ଲୋଲି ସ୍ଲୋଲି ଇଟ୍ ବିକମ୍ସ ଆନ୍ ଆଇଡ଼ିଆ। ଯେତେବେଳେ ଆମର ମନରେ ଆସିଲା କନଫିଡେନ୍ସ ଯେ ଏଇ ଥଟ୍ଟା କାର୍ଯ୍ୟକାରୀ ହେଇପାରେ, ଦେନ୍ ଇଟ୍ ବିକମ୍ସ ଆନ୍ ଆଇଡ଼ିଆ, ଆଣ୍ଡ ଦେନ୍ ୱାନ୍ସ ଇଟ୍ ବିକମ୍ସ ଆନ୍ ଆଇଡ଼ିଆ, ଦେନ୍ ଆଇଡ଼ିଆ ସ୍ଲୋଲି ସ୍ଲୋଲି ବିକମ୍ସ ଏ ୱିସ୍, ମୋର ଇଚ୍ଛା ହେଉଛି ଏଇଟା କରିବି ୱିସ୍, ଆଣ୍ଡ ଫ୍ରମ୍ ୱିସ୍ ଇଟ୍ ବିକମ୍ସ ଏ ଷ୍ଟ୍ରଙ୍ଗ ଡିଜାୟାର,
And from a strong desire, it becomes a dream. Then from the dream, it very steadily appears in the drawing board. So the distance between dream and drawing board is the distance between imagination and reality. ते जोने जे social field रे काम करे बहुत बाधा विघ्न दे के काम करे बहुत असुविधा रे काम करे से जो situation रे से काम करे से situation conducive is not conducive to many of them कोन तथापि से निजर धैर्य हराय नै कहा जाउ छी जे जणा ऑप्टिमिस्ट आ पेसिमिस्ट भीतर डिफरेंस कोन व्हाट इज द डिफरेंस बिटवीन ऑप्टिमिस्ट एंड पेसिमिस्ट सो इन रिप्लाई समबडी सेज ए ऑप्टिमिस्ट invents an aeroplane and a pessimist has invented the parachute. May not be entirely correct. Because pessimist bhage aage udila pare padi bhi kale. Se udiba aguru padiba katha beshi chinta kare. To se udiba chinta karibo na padiba. Je udiba beshi chinta kare se aeroplane invent karibo. Je padiba beshi bhoy kare. आमे अनेक समय कौन करे आमे घरे पिला कौन कहे छोट पिला दि वर्ष तीन चार वर्ष पिला कहे पढ़ीबू यू कैंट नॉट यस यू कैन वर्क वी डोंट से यस यू कैन वर्क वी से नो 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 पढ़ीबू इफ यू टेल पीपुल लाइक दिस जिते पढ़ीबू से पढ़ीबू केबे चली पारिबो नै परिवर्तन रो ते से परिवर्तन घटे केमतिया केमति आसे से परिवर्तनटा से परिवर्तनटार फास्ट रिक्वायरमेंट होची चेंज ऑफ नॉलेज आग नॉलेज चेंज हम आम जी जहाँ जाणीचे से चेंज ना परिवर्तन हो पारे आम आज जो जगह बसीचे जो शताब्दी आम बास करूचे जो थर्ड मिलेनियम अच्छे अनेक परिवर्तन घटी एवं से परिवर्तन फल आम आज ये भोग करूचे कहीं नॉलेज चेंज हो समस्त नॉलेज चेंज होपर्त नॉलेज चेंज न हो नॉलेज रिवॉल्यूशन कथा कहुच जो नॉलेज सोसाइटी आम रोच कह आफ्टर नॉलेज चेंज बिगिन्स बिलीफ चेंज आमर जहाँ जहाँ बिलीफ अच्छी से बिलीफ को आम केमती चेंज करवा जड़े फेमस सोशल साइंटिस्ट कहले से कहे दीटा प्रकार चेंज हम प्रथम प्रकार से कहे व्वेन द माइंड ओपन द चेंज बिगिन्स The change begins when the mind is opened. And second kotha kahile, the change begins when the heart is broken. When mind is open and when heart is broken, then change starts. Vivekananda kora change hala kemtiya? Because his mind was opened by Ramakrishna Paramahansa. So he became Vivekananda. लॉर्ड बुद्धंकर चेंज केमती है बिकज हिज हार्ट वाज ब्रोकन होन ही सॉ सो मेन एत करुण दृश्य से देखिले हिज हार्ट वाज ब्रोकन सो हार्ट वाज ब्रोकन जो माने विभिन्न जगार काम करुछन देयर माइंड हाज ओपन एंड देयर हार्ट हाज ब्रोकन दीटा का दरकार फॉर एनी चेंज बोली दे ही सेज गांधी बारंबार कहते जो सोशल वर्कर्स जो मैंने सब नुआ नुआ ऑर्गेनाइजेशन तैयारी करके काम करुँ जो मैंने परिवर्तन आने को चाहूँ When they face a lot of problems. So Gandhi तक अति संक्षिप्त कहले कह देख जितेबले गोटे जगार तुम गोटे नुआ काम करा चाहछ दि फास्ट थिंग इज पीपल विल रिडिकल यू तुमको थटा तामसा करेंगे थटा तामसा कौन करेंगे ये बाहर ला आदर्शवादी सोशल वर्कर ये टेकी पक पृथ्वीटा को चेंज करदेव से थटा तामसा करेंगे दे रिडिकल यू फास्ट Ignore. Then ridicule कला पर आम से कम जारी रखिले देन दे विल क्रिएट रिमर्स दे विल स्प्रेड रिमर्स अगेन्स्ट यू इग्नोर तो इग्नोर जिते से रिमर्स फेल मारला ridicule फेल मारला थर्ड कथा से कौन करेंगे ना दे विल मालाइन यू तुम ना अपप्रचार करेंगे कह पैसा खाई कोटि कोटि टाइम खाई
ବିଜୁ ପଟ୍ଟନାୟକଙ୍କୁ ଥରେ ପଚରାଗଲା କେତେ କୋଟି ଟଙ୍କା କୋଟି କୋଟି ଟଙ୍କା ତୁମେ ଖାଇଯାଇଛ, ସିଏ ଓଡ଼ିଶା ଆସେମ୍ବିରେ କୋଶ୍ଚିନ୍ ହେଲା, ସେ କହିଲେ କୋଟିଏରେ କେତେଟା ଶୂନ କହିଲ, କହିପାରିଲେନି କୋଟିଏରେ କେତେଟା ଶୂନ ବୋଲିକିରି। ତାପରେ ମାଲାଇନ୍ କରିବେ, ଏବଂ ମାଲାଇନ୍ କଲା ପରେ ଯଦି ସେମାନେ ସକ୍ସେସଫୁଲ୍ ନହେଲେ ତାହେଲେ କ'ଣ କରିବେ, ଦେ ୱିଲ୍ ଅବଷ୍ଟ୍ରକ୍ଟ, ଯେ କ୍ରିଏଟ୍ ହର୍ଡ଼ଲ୍ସ, ତୁମ ରାସ୍ତାରେ ସେ ହର୍ଡ଼ଲ୍ କ୍ରିଏଟ୍ କରିବେ। ଯେତେବେଳେ ହର୍ଡ଼ଲ୍ କ୍ରିଏଟ୍ କଲେ ୟୁ ଫେସ୍ ଦି ହର୍ଡ଼ଲ୍ ବଟ୍ ଇଗ୍ନୋର୍, ଡୋଣ୍ଟ ରିଆକ୍ଟ। ଯେତେବେଳେ ହର୍ଡ଼ଲ୍ କ୍ରିଏଟ୍ କଲା ପରେ ଫେଲ୍ ମାରିବେ, ଫାଇନାଲି ହ୍ୱାଟ୍ ଦେ ୱିଲ୍ ଡୁ, ହ୍ୱାଟ୍ ଦେ ୱିଲ୍ ଡୁ, ଦେ ୱିଲ୍ ଜଏନ୍ ୟୁ। ହଁ, ଦେର୍ ଇଜ୍ ଏ ମେସେଜ୍ ଡ୍ରାଫ୍ଟେଡ୍ ବାଇ ସମ୍ବଡ଼ି ଏଲ୍ସ, ଏ ଭେରି ଗ୍ରେଟ୍ ସୋସିଆଲ୍ ସାଇଣ୍ଟିଷ୍ଟ। ସେ କହିଲେ ଯେ ୟୁ ଗୋ ଥ୍ରୁ ଏନି ୱେ ଟେଷ୍ଟ ଟୁ ଟେଷ୍ଟ ୟୁର ଷ୍ଟ୍ରେଙ୍ଗଥ, ୟୋର ମୋରାଲ ଷ୍ଟ୍ରେଙ୍ଗଥ, ୟୋର ଆଇଡ଼ିଓଲୋଜିକାଲ ଷ୍ଟ୍ରେଙ୍ଗଥ, ୟାକୁ ଟେଷ୍ଟ କରିବା ପାଇଁ ୟୁ ହାଭ୍ ଟୁ ଗୋ ଥ୍ରୁ ଏନି ୱେ ଟେଷ୍ଟ। ସୋ ଏନି ୱେ ଟେଷ୍ଟରେ ସେ ଦଶଟା କଥା କହିଲେ, ସାତଟା କଥା କହିଲେ, ପିପୁଲ୍ ଆର୍ ଅନ୍ରିଜନେବଲ୍, ଇଲଜିକାଲ୍ ଆଣ୍ଡ ସେଲ୍ଫ ସେଣ୍ଟ୍ରିକ୍, ସୁଡ଼ ୟୁ ହେଟ୍ ଦେମ୍ ଆର୍ ଲଭ୍ ଦେମ୍। ହି ସେଡ୍ ଲଭ୍ ଦେମ୍ ଏନି ୱେ, ପିପୁଲ୍ ଆର୍ ଅନ୍ରିଜନେବଲ୍, ଇଲଜିକାଲ୍ ଆଣ୍ଡ ସେଲ୍ଫ ସେଣ୍ଟ୍ରିକ୍, ଲଭ୍ ଦେମ୍ ଏନି ୱେ। ସେକେଣ୍ଡ, ଇଫ୍ ୟୁ ଡୁ ଗୁଡ଼, ଯେମିତି ଭଲ କାମ କରିବ, ଦେ ୱିଲ୍ ଆକ୍ୟୁଜ୍ ଅଫ୍ ସେଲ୍ଫିସ୍ ଇଣ୍ଟରେଷ୍ଟ। ଏ କହିବେ ୟାର ମତଲବ ଅଛି, ଆମେ କାମ କରିବା ନା କାମ ବନ୍ଦ କରିଦେବା। ତାର ଉତ୍ତର କହୁଛନ୍ତି, ଡୁ ଗୁଡ଼ ଏନି ୱେ, ଇଫ୍ ୟୁ ଡୁ ଗୁଡ଼ ପିପୁଲ୍ ୱିଲ୍ ସ୍ପ୍ରେଡ୍ ରିମର୍ସ ଏଗେନ୍ଷ୍ଟ ୟୁ, ବଟ୍ ଡୁ ଗୁଡ଼ ଏନି ୱେ। ନମ୍ବର ଥ୍ରୀ, ଇଫ୍ ୟୁ ଆର୍ ସକ୍ସେସଫୁଲ୍, ୟୁ ୱିଲ୍ ୱିନ୍ ଫଲ୍ସ ଫ୍ରେଣ୍ଡସ୍ ଆଣ୍ଡ ଟ୍ରୁ ଏନିମିଜ୍, ୟୁ ୱିଲ୍ ୱିନ୍ ଫଲ୍ସ ଫ୍ରେଣ୍ଡସ୍ ଆଣ୍ଡ ହୋନ୍ ୟୁ ବିକମ୍ ସକ୍ସେସଫୁଲ୍, ମେନି ପିପୁଲ୍ ୱିଲ୍ କମ୍, ବଟ୍ ନଟ୍ ଅଲ୍ ଅଫ୍ ଦେମ୍ ଆର୍ ଫ୍ରେଣ୍ଡସ୍। ସୋ ହୋଏନ୍ ୟୁ ଆର୍ ସକ୍ସେସଫୁଲ୍, ୟୁ ୱିଲ୍ ୱିନ୍ ଫଲ୍ସ ଫ୍ରେଣ୍ଡସ୍ ଆଣ୍ଡ ଟ୍ରୁ ଏନିମିଜ୍, ସକ୍ସିଡ୍ ଏନି ୱେ, ସକ୍ସିଡ୍ ଏନି ୱେ। ନେକ୍ସଟ, ଦି ଗୁଡ୍ ୟୁ ଡୁ ଟୁଡେ, ଆଜି ଯେଉଁ ଭଲ କାମଟା ତୁମେ କରିଛ, ଇଟ୍ ୱିଲ୍ ବି ଫର୍ଗଟନ୍ ଟୁମରୋ, କାଲି ଲୋକ ସେ କଥାଟା ଭୁଲିଯିବେ। ଦି ଗୁଡ୍ ୟୁ ଡୁ ଟୁଡେ ୱିଲ୍ ବି ଫର୍ଗଟନ୍ ଟୁମରୋ, ଡୁ ଗୁଡ୍ ଏନି ୱେ, ଡୁ ଗୁଡ୍ ଏନି ୱେ। ନେକ୍ସଟ, ହ୍ୱାଟ୍ ୟୁ ସ୍ପେଣ୍ଡ ଇୟର୍ସ ଇନ୍ ବିଲ୍ଡିଂ, ଆପଣ ବର୍ଷ ବର୍ଷ ଧରି, ଦଶ ବର୍ଷ, ପନ୍ଦର ବର୍ଷ, କୋଡ଼ିଏ ବର୍ଷ ଧରିକିରି ଗୋଟେ ଗଢ଼ିଛନ୍ତି, ଅର୍ଗାନାଇଜେସନ୍କୁ ତିଆରି କରିଛନ୍ତି, ଲୋକମାନଙ୍କୁ ତିଆରି କରିଛନ୍ତି, ଟ୍ରେନିଂ ଦେଇଛନ୍ତି, ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ୍ କରିଛନ୍ତି, ଲୋକଙ୍କୁ ସେଲ୍ଫ ରିଲାଏଣ୍ଟ କରିଛନ୍ତି, ଏସବୁ କରିସାରିଲା ପରେ ପରେ ଇଫ୍ ୟୁ ସ୍ପେଣ୍ଡ, ହ୍ୱାଟ୍ ୟୁ ସ୍ପେଣ୍ଡ ଇୟର୍ସ ଇନ୍ ବିଲ୍ଡିଂ ମେ ବି ଡେଷ୍ଟ୍ରଏଡ୍ ଓଭର ନାଇଟ୍, ବଟ୍ ବିଲ୍ଡ ଏନି ୱେ। ପିପୁଲ୍ ରିଅଲି ନିଡ୍ ହେଲ୍ପ, ବଟ୍ ଦେ ୱିଲ୍ ଆଟାକ୍ ୟୁ ଇଫ୍ ୟୁ ହେଲ୍ପ ଦେମ୍, ଦେ ନିଡ୍ ହେଲ୍ପ ବଟ୍ ଦେ ୱିଲ୍ ଆଟାକ୍ ୟୁ ଇଫ୍ ୟୁ ହେଲ୍ପ ଦେମ୍, ହେଲ୍ପ ପିପୁଲ୍ ଏନି ୱେ, ହେଲ୍ପ ପିପୁଲ୍ ଏନି ୱେ। ଅନେଷ୍ଟି ଆଣ୍ଡ ଫ୍ରାଙ୍କନେସ୍ ୱିଲ୍ ମେକ୍ ୟୁ ଭଲନରେବୁଲ୍। ଆୱାର ଚିଫ୍ ଗେଷ୍ଟ ଇଜ୍ ନୋନ୍ ଫର୍ ହିଜ୍ ଅନେଷ୍ଟି ଆଣ୍ଡ ଫ୍ରାଙ୍କନେସ୍, ଇଟ୍ ୱିଲ୍ ମେକ୍ ୟୁ ଭଲନରେବୁଲ୍, ଅନେଷ୍ଟି ଆଣ୍ଡ ଫ୍ରାଙ୍କନେସ୍ ୱିଲ୍ ମେକ୍ ୟୁ ଭଲନରେବୁଲ୍, ବଟ୍ କଣ୍ଟିନ୍ୟୁ ଟୁ ବି ଅନେଷ୍ଟ ଆଣ୍ଡ ଫ୍ରାଙ୍କ ଏନି ୱେ, ୱାନ୍ ଡେ ପିପୁଲ୍ ୱିଲ୍ ଆପ୍ରିସିଏଟ୍, ୱାନ୍ ଡେ ପିପୁଲ୍ ୱିଲ୍ ଆପ୍ରିସିଏଟ୍। ଆଣ୍ଡ ଫାଇନାଲି, ହ୍ୱେନ୍ ୟୁ ଗିଭ୍ ଦି ୱାର୍ଲ୍ଡ ଦି ବେଷ୍ଟ ୟୁ ହାଭ୍, ସମ୍ ପିପୁଲ୍ ୱିଲ୍ କିକ୍ ୟୁ ଇନ୍ ଦ ଟିଥ୍, ମୁଥ ମାରିକି ଯଦି ଭଲ ତୁମର ବେଷ୍ଟ କାମ ତୁମେ କରିଛ, ଲୋକ ଅଛନ୍ତି ମୁଥ ମାରିକି ତୁମ ଦାନ୍ତ ଝଡ଼ିଦେବେ। ୟେଟ୍ ଗିଭ୍ ଦି ୱାର୍ଲ୍ଡ ଦି ବେଷ୍ଟ ୟୁ ହାଭ୍, ଗିଭ୍ ଦି ୱାର୍ଲ୍ଡ ଦି ବେଷ୍ଟ ୟୁ ହାଭ୍। ସୋ ଥ୍ୟାଙ୍କ ୟୁ।